ମୁଁ ଜ୍ଞାନରଞ୍ଜନ ପାଢ଼ୀ ମୋର ୟୁଟ୍ୟୁବ ଚ୍ୟାନେଲ ପ୍ରଗତି ପଥେ ଓଡ଼ିଆ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ବନ୍ଧୁଗଣ ଆଜି ଯେଉଁ ଭିଡ଼ିଓ ମୁଁ ନେଇଆସିଛି ତା ଓଡ଼ିଆ ବ୍ୟାକରଣର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ତାହା ହେଉଛି ଅଳଙ୍କାର ବନ୍ଧୁଗଣ ଏହା ବୋଥ ସିବି ଏସ୍ଇ ଓଡ଼ିଶା ବୋର୍ଡ଼ ଏବଂ ଯେତେ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ ଓଡ଼ିଶାରେ ହେଉଛି ସେଥିରେ ଏହାର ପ୍ରଶ୍ନ ଆସୁଛି ଏହା ଓ ଏଭିଏସ୍ କେଭିଏସ୍ ଏନ୍ଭିଏସ୍ ଏସ୍ ଓ ଆର୍ଆଇ ଏସ୍ ଆଇ ଓସଏସ୍ ବିଏଡ଼ ସି ଟି ଓଡ଼ିଶା ପୋଲିସ୍ ଏକ୍ସେଟ୍ରା ଯେତେ ପ୍ରକାର ଏକ୍ଜାମ ଅଛି ପ୍ରାୟ ସବୁଥିରେ ଅଳଙ୍କାର ଉପରେ ପ୍ରଶ୍ନ ଆସୁଛି ବନ୍ଧୁଗଣ ଆପଣମାନେ ଯଦି ଏହା ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାପୂର୍ବକ ସବସ୍କ୍ରାଇବ୍ କରି ନିଅନ୍ତୁ ବନ୍ଧୁଗଣ ଯାହାଦ୍ୱାରା ନୂତନ ଭିଡ଼ିଓ ଯାହା ଅପଲୋଡ଼୍ କରିବି তা আপনার নোটিফিকেসন প পা যাবে এই যে অলঙ্কার ওষা বোর্ড এবং সিবিএসই বোর্ড টেন্থ বোর্ড এগাম অতি গুরুত্বপূর্ণ বন্ধুগণ। এবে আমি আমার এই এপিসোডটি আরম্ভ করা যে আপনার মানে এহা এলঙ্কার এপিসোড যে অলঙ্কার কে কোণ বুঝ অলঙ্কার আবশ্যকতা কোণ অলঙ্কার কেইকি পড়া সে সম্পর্ক আপনার কিছু চেতাবনী দে তথ্য দে ব্যাকরণ ভাষার শুদ্ধতা উপরে গুরুত্ব দেলা বেড়ে অলঙ্কার সাত্য সৌন্দর্য উপরে গুরুত্ব দিয়ে তো পিলা মানে বুঝেওছি যে অলঙ্কার সাতর সৌন্দর্য উপরে গুরুত্ব দিয়ে আউ আপনার ବ୍ୟାକରଣ ଭାଷାର ଶୁଦ୍ଧତା ଉପରେ ଦେଇଥାଏ ଯେ ବ୍ୟାକରଣ ଭାଷାର ଶୁଦ୍ଧତା ଏବଂ ଅଳଙ୍କାର ସାହିତ୍ୟର ସୌନ୍ଦର୍ଯ୍ୟ ଉପରେ ଗୁରୁତ୍ୱ ଦେଇଥାଏ ରମଣୀର ମୁଖମଣ୍ଡଳ ଅନନ୍ତ ଶୋଭାର ଆଧାର ହେଲେ ମଧ୍ୟ ଭୂଷଣ ବିନା ତାହା ଯେପରି ଶୋଭାହୀନ ହୋଇଥାଏ ସେହିପରି କାବ୍ୟ ସୁନ୍ଦରୀ ଅଳଙ୍କାର ବିମଣ୍ଡିତ ନ ହେଲେ ତା ପାଠକା ଦ୍ରୁତ ହୋଇପାରେ ନାହିଁ ତେଣୁ କାବ୍ୟର ସୌନ୍ଦର୍ଯ୍ୟ ହେଉଛି ଅଳଙ୍କାର ତେଣୁ କାବ୍ୟର ସୌନ୍ଦର୍ଯ୍ୟ ହେଉଛି ଅଳଙ୍କାର ଅଳଙ୍କାର ହେଉଛି କାବ୍ୟର ଆତ୍ମା ବୋଲି ଆଳଙ୍କାରିକବାଦୀମାନଙ୍କର ମତ ଯେ ଅଳଙ୍କାର ରଚିତା ଯେ ସେ ଆଳଙ୍କାରିକବାଦୀମାନଙ୍କର ମତ ଯେ ଅଳଙ୍କାର ହେଉଛି କାବ୍ୟ କବିତାର ଆତ୍ମା ସାଧାରଣତଃ কথন অপেক্ষা অলংকাৰযুক্ত কথন অধিক চি্তকৰ্ষক মনোহৰ হৈ থাকে কাৰণ সাধাৰণ ভাৱে কথা কয় তাহা জনসাধাৰণ দ্বাৰা আদুত হৈ নপাৰে আমি যদি তাক অলংকাৰযুক্তি কয় তা অত্য অধিক চি্তকৰ্ষক এনোৰ হৈ থাকে মানৱৰ সৌন্দৰ্য অবোধক তথা সৌন্দৰ্য উপাসনা প্ৰভৃতিৰ অলংকাৰ জন্ম প্ৰত্যেক সষ্টা তাৰ সৃষ্টিটো ପ୍ରଭାବଶାଳୀ ତଥା ଚମତ୍କାର କରିବା ପାଇଁ ଲେଖାରେ ଅଳଙ୍କାରର ପ୍ରୟୋଗ କରିଥାଏ ତେଣୁ ଅଳଙ୍କାର ହେଉଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ଯାହା କିଛି ପିଲାମାନଙ୍କ ମନରେ ଏହା ଅତି କଷ୍ଟଦାୟକ ପରିଚ୍ଛେଦ ସେଭଳି ନ ଭାବି ଆମେ ଆମର ପଢ଼ାକୁ ଠିକ୍ କଲେ ତାହା ସହଜ ହୋଇପାରିବ ଏଥିରେ ସନ୍ଦେହ ନାହିଁ সা্যক সরসুন্দর সাথে সরস সুন্দর রমণীয় করার যে সৌন্দর্যবোধক উপাদান আবশ্যক হুয়ে তাহলে অলঙ্কার কে কাব্যর শোভা বৃদ্ধি করে পাঠক প্রাণক আমোদিত করে এত্যর আত্ম সদৃশ তেণু অলঙ্কার হচ্ছে সাত্য আত্ম সদৃশে আমি ଯିବା ଅଳଙ୍କାର ପ୍ରକାର ଭେଦକୁ ଯେ ଆପଣମାନେ ଜାଣିଛନ୍ତି ଯେ କାବ୍ୟରେ ବ୍ୟବହୃତ ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଗୋଟିଏ ଶବ୍ଦାଳଙ୍କାର ଅନ୍ୟଟି ଅର୍ଥାଳଙ୍କାର ଶବ୍ଦ ଅଳଙ୍କାର କାହାକୁ କହିବା ଶବ୍ଦ ଉପରେ ପ୍ରାଧାନ୍ୟ ବିସ୍ତାର କରି ଯେଉଁ ଅଳଙ୍କାର ସୃଷ୍ଟି ହୁଏ ତାହାକୁ ଶବ୍ଦ ଅଳଙ୍କାର କୁହାଯାଏ ମନେ ରଖିବାକୁ ପଡ଼ିବ ଶବ୍ଦ ଉପରେ ପ୍ରାଧାନ୍ୟ ବିସ୍ତାର କରି ଯେଉଁ ଅଳଙ୍କାର ସୃଷ୍ଟି ହୁଏ ତାକୁ ଶବ୍ଦ ଅଳଙ୍କାର କୁହାଯାଏ ଅର୍ଥାତ୍ ଏଥିରେ ଶବ୍ଦର ପ୍ରାଧାନ୍ୟ ବେଶୀ ରହେ ଏହି ଅଳଙ୍କାର ପ୍ରୟୋଗ ଦ୍ଵାରା ଶବ୍ଦ ସରସ ସୁନ୍ଦର ଓ ସ୍ମୃତି ମଧୁର ହୋଇଥାଏ ଏଠି ସ୍ପେଲିଂ ମିଷ୍ଟେକ୍ ରହିଯାଇଛି ସ୍ମୃତି ହୋଇଯାଇଛି ସ୍ମୃତି ମଧୁର ହୋଇଥାଏ କାବ୍ୟର ଅର୍ଥକର୍ତ୍ତା ତଥା ଭାବଗତ ଚାରୁତା ସମ୍ପାଦନ ଓ ଭାବର ବୈଚିତ୍ର୍ୟ ମୟ ପରିପ୍ରକାଶ ଅର୍ଥାଳଙ୍କାର ଯୋଗୁଁ ସମ୍ଭବ ହୋଇଥାଏ ଏଠି ମଧ୍ୟ ବୈଚିତ୍ରମୟ ସ୍ପେଲିଂ ଭୁଲ ଅଛି ତେଣୁ ବନ୍ଧୁ କ'ଣ ଶବ୍ଦ ଅଳଙ୍କାର ମଧ୍ୟରେ ଅନୁପ୍ରାସ ଜମକ ଶ୍ଲେଷ ବକୃତି ଆଦି ପ୍ରଧାନ ତେଣୁ ଶବ୍ଦଳଙ୍କାରକୁ ଆମେ ଚାରି ଭାଗରୁ ବିଭକ୍ତ କରାଯାଇପାରେ ବୋଲି କହିପାରିବା ଅନୁପ୍ରାସ ଜମକ ଶ୍ଳେଷ ଓ ବକୃତି ଏହାକୁ ଆଳଙ୍କାରିକ ଭାଷାରେ ଶବ୍ଦ ପରିବୃତ୍ତି ଅସହ ମଧ୍ୟ କୁହାଯାଏ ତେଣୁ ଅଳଙ୍କାର ଏହାକୁ ଶବ୍ଦ ପରିବୃତ୍ତି ଅସହ ଶବ୍ଦ ଅଳଙ୍କାରକୁ ମଧ୍ୟ କୁହାଯାଏ ଶବ୍ଦ ପରିବୃତ୍ତି ଅସହ ପ୍ରଥମେ ଆମେ ଯିବା ଅନୁପ୍ରାସ ଅଳଙ୍କାରକୁ ଯେ ଅନୁପ୍ରାସ ଅଳଙ୍କାର ଏକ ବ୍ୟଞ୍ଜନ ବର୍ଣ୍ଣର ପୁନଃପୂର୍ଣ୍ଣ ଆବୃତ୍ତିକୁ ଅନୁପ୍ରାସ ଅଳଙ୍କାର କୁହାଯାଏ ଏକଥା ଜାଣିଛନ୍ତି ଏକ ବ୍ୟଞ୍ଜନବର୍ଣ୍ଣର ପୁନଃପୁନଃ ଆବୃତ୍ତିକୁ ଅନୁପ୍ରାସ ଅଳଙ୍କାର କୁହାଯାଏ ବ୍ୟଞ୍ଜନ ବର୍ଣ୍ଣ କରୁ ଲ ପର୍ଯ୍ୟନ୍ତ ରହିଲା ଦେଖିବା ଆମେ ଏଇ ଯେଉଁ ଉଦାହରଣଟିଏ ନେବା ତା ଦେହରେ କେଉଁ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୋଇଛି ତେଣୁ ତାପରେ ଆମେ ଯିବା ଦେଖନ୍ତୁ ଅନୁପ୍ରାସ ଅଳଙ୍କାର ଉତ୍କଳ କମଳା ବିଳାସ ଦୀର୍ଘିକା

ତେଣୁ ଏ ଯେଉଁ ଉତ୍କଳ କମଳା ଦେଖନ୍ତୁ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା ତେଣୁ ଏଥିରେ ତେଣୁ ଏଥିରେ କ'ଣ କରାହେଇଛି ନା କଣ ଉତ୍କଳ ମଝିରେ କ କମଳା କ ବିଳାସ ଦୀର୍ଘିକା କରାଳ ମାଳିନୀ ନୀଳାମ୍ବୁ ଚିଲିକା ତେଣୁ ଏଠି କ ବ୍ୟଞ୍ଜନବର୍ଣ୍ଣ ଅଳ ବ୍ୟ ଉତ୍କଳ କମଳା ବିଳାସ ହେଲା ମରାଳ ମାଳିନୀ ନୀଳାମ୍ବୁ ତେଣୁ ଏଠି ଉପରୋକ୍ତ ପଦରେ କଳ ମ ବ୍ୟଞ୍ଜନବର୍ଣ୍ଣ ଗୁଡ଼ିକ ବାରମ୍ବାର ଆବୃତ୍ତି ଘଟିଥିବାରୁ ଏହାକୁ ଆମେ କହିଲେ କ'ଣ ନା ଅନୁପ୍ରାସ ଅଳଙ୍କାର ହେଲା ତାପରେ ଆମେ ଦେଖିବା ଯେ ଏଇ ଅନୁପ୍ରାସ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ଯେ ଅନୁପ୍ରାସ ଅଳଙ୍କାରକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇପାରେ ଯଥା ବୃତ୍ୟାନୁପ୍ରାସ ଛେକାନୁପ୍ରାସ ସୃତ୍ୟାନୁପ୍ରାସ ଲାଟ୍ୟାନୁପ୍ରାସ ଅନ୍ତ୍ୟାନୁପ୍ରାସ ଓ ଛଅରେ ଆଦ୍ୟାନୁପ୍ରାସ ଏ ହେଉଛି ଆମର ଅନୁପ୍ରାସ ଅଳଙ୍କାରର ବିବାହିକରଣ ତାପରେ ଆମେ ଦେଖିବା ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଅଳଙ୍କାର ଯେ ଯମକ ଅଳଙ୍କାର ଏ ଯେଉଁ ଯମକ ଅଳଙ୍କାର ଦେଖିବା ବାକ୍ୟରେ ଭିନ୍ନତ ବୋଧକ ଏକ ପ୍ରକାର ଶବ୍ଦର ବାକ୍ୟରେ ଭିନ୍ନତ ବୋଧକ ଏକ ପ୍ରକାର ଶବ୍ଦର পুনৰাবৃত্তি হেলে জমক অলংকাৰ হু এঠি আমাক ঠিকে জানিব পাৰিব সেই ব্যঞ্জন বৰ্ণৰ বাৰম্বাৰ আৱত্তি হ'ব অনুপ্ৰাশ অলংকাৰ হ'ল এটি যমক অলংকাৰৰ কণ হ'ব ন বাক্যৰে ভিন্নাৰ্থ বোধক এক প্ৰকাৰ শব্দৰ পুনৰাবৃত্তি হ'লে জমক অলংকাৰ হু বা্যৰে ভিন্ন বোধক অৰ্থ ভিন্ন ভিন্ন হ'ব আৰু গোটেই শব্দৰ বাৰম্বাৰ পুনৰাবৃত্তি ঘটিব সেইটি বৰ্ণৰ বাৰম্বাৰ প্ৰয়োগ হ'ল এতিয়া

ନଳିନୀ ଏକ ସମ୍ବୋଧନ ପଦ ଦେଖରେ ନଳିନୀ ଏ ପ୍ରଥମ ନଳିନୀ ହେଉଛି ଏକ ସମ୍ବୋଧନ ପଦ ଦିୟ ନଳିନୀର ଅର୍ଥ ହେଉଛି ପୁଷ୍କରିଣୀ ଏବଂ ତୃତୀୟ ନଳିନୀର ଅର୍ଥ ହେଉଛି ପଦ୍ମ ତେଣୁ ଜଣେ ମହଷୀ ମହିଳାଙ୍କୁ କୁହାଯାଉ ଦେଖରେ ନଳିନୀ ହେ ରେ ନଳିନୀ ହେ ତୁ ଦେଖ ଏ ପୁଷ୍କରିଣୀ ପଦ୍ମ ଫୁଲରେ ପୁରି ଉଠିଛି ଦେଖରେ ନଳିନୀ ନଳିନୀ ନଳିନୀରେ ପୁରୀ ତ ଏଠି তিনিথৰ নলিনৰ ব্যৱহাৰ কৰাহিছে তুমু ডেফিনেচন হিচাপে ভিন্নাথ বোধক এক প্ৰকাৰ শব্দৰ বাৰম্বাৰ পুনৰাবৃত্তি ঘটিছে তে এয়া অলংকাৰ হ'ব অজমক অলংকাৰ ভ্ৰমন্তয়োভিত অৰ্থাৎ এতিয়া ভ্ৰমন্ত্ৰম ৰয় শোভিতীয় পদৰে ପ୍ରଥମ ଭ୍ରମରର ଅର୍ଥ ହେଉଛି ଭ୍ରମରମାନେ ଭ୍ରମ ଭ୍ରମରେ ଅର୍ଥାତ୍ ଭଉଁରମାନେ ଦ୍ୱିତୀୟ ପାଦ କଥା କହୁଛି ଦ୍ୱିତୀୟ ଭ୍ରମରର ଅର୍ଥ ଭୁଲରେ ତୃତୀୟ ଭ୍ରମଣର ଅର୍ଥ ଭଉରୀ ଅର୍ଥାତ୍ ଦେଖ ଭ୍ରମନ୍ତି ଭ୍ରମରେ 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 ଶୋଭିତ ଅର୍ଥାତ୍ ଭଉଁରମାନେ ଭୁଲରେ ଭଉଁରୀ କରି ଫୁଲ ଉପରେ ଉଡ଼ି ବୁଲନ୍ତି ଯାହା ଉପ ଉପେନ୍ଦ୍ରଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟରେ ବର୍ଣ୍ଣିତ ଯେହେତୁ ଏଠି ଶବ୍ଦର ପୁନରାବୃତ୍ତି ଘଟିଛି ଯେପରିକି ନଳିନୀ ନଳିନୀ ତିନିଥର ଦ୍ୱିତୀୟ ପାଦରେ ଭ୍ରମନ୍ତି ଭ୍ରମରେ ଭ୍ରମରେ ତିନିଥର ତେଣୁ ଏଠି ଶବ୍ଦର ପୁନରାବୃତ୍ତି ଘଟିଥିବାରୁ ତାହା ଆପଣଙ୍କର ଜମକ ଅଳଙ୍କାର ହୋଇଛି ତେଣୁ ଏହା ଜମକ ଅଳଙ୍କାର ଆଉ ଗୋଟିଏ ଉଦାହରଣ ଦିଆଯାଇଛି ବର ଜୀବର ସେ ଦେଇ ମାନସ ବର ଜୀ ବର ସେ ଅମେଧ ଗ୍ରାସ ଏଟା ଆପଣଙ୍କର ବଳଦେବ ରଥ ଜଗତେ କେବଳ ଯେ ପ୍ରଥମ ପାଦ ଥିବା ବର ଜୀବ ଫାଷ୍ଟ ଯେଉଁ ବର ଜୀବ ଅଛି ତା'ର ଅର୍ଥ ହେଉଛି ବର ଜୀବର ଅର୍ଥ ହେଉଛି ଶ୍ରେଷ୍ଠ ବର ଶ୍ରେଷ୍ଠ ଅର୍ଥ ହେଉଛି ଗାଈ ହେଲା ବର ଜୀବର ସେ ବର ଜୀବର ସେ ତୃତୀୟ ପାଦ ଯେଉଁ ବରଜି ବରସେ ତାର ଅର୍ଥ ହେଉଛି ଗାଈ କ୍ଷୀର ଦ୍ୱିତୀୟ ପାଦରେ ବରଜିର ଅର୍ଥ ତ୍ୟାଗ କରି ବା ବର୍ଜନ କରି ବରସେର ଅର୍ଥ ବର୍ଷକ ଯାଏ ଅର୍ଥାତ୍ ବର୍ଷକ ଯାଏ ବର୍ଜନ କରି ଜମକରେ ହର୍ଷଇ ଦୀର୍ଘ ହର୍ଷଉ ଦୀର୍ଘ ଅନ୍ତସ୍ତ ବର୍ଗଜ ଓ ରଳ ତାଲବେ ମୁଦ୍ରେଶ ଦନ୍ତେସ ଇତ୍ୟାଦି ଭେଦ ଧରାଯାଏ ନାହିଁ ବ୍ୟବହାର ସ୍ଥାନ ଭେଦରେ ଏହା ଅନେକ ପ୍ରକାର ହୋଇପାରେ ତେଣୁ ଏହା ହେଉଛି ଜମକ ଅଳଙ୍କାର ଜମକ ଅଳଙ୍କାରକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିପାରିବା ଯେ ଆଦ୍ୟଜମକ ମଧ୍ୟଜମକ ପ୍ରାନ୍ତଜମକ ମାଳଜମକ ସର୍ବଜମକ ଯେ ପ୍ରଥମେ ଆମେ ଦେଖିବା ଆଦ୍ୟଜମକ ଯେ ପଥରେ ପଥରେ ନାରୀ କରି କଲେ ମୋଦ ଦାସ ବସଳ ଦାସରେ ଧୁଆଇଲେ ପାଦ ଉପେନ୍ଦ୍ରଭଞ୍ଜଙ୍କର ଲାବଣ୍ୟବତୀ ଦେଖ ଏଠାରେ ପଥରେ ଅର୍ଥାତ୍ ବାଟରେ ପଥରେ ଅର୍ଥାତ ପଥରକୁ ରାମଚନ୍ଦ୍ର ଅହଲ୍ୟାରେ ପରିଣତ କଲେ ଅର୍ଥାତ୍ ବାଟରେ ଥିବା ପଥରକୁ ରାମଚନ୍ଦ୍ର ଅହଲ୍ୟାରେ ପରିଣତ କଲେ ଏଠାରେ ପଥରେ ପଦ ପାଦରେ ଆଦ୍ୟରେ ବିଭିନ୍ନ ଅର୍ଥରେ ଦୁଇଥର ବ୍ୟବହାର ହୋଇଥିବା ଯୋଗୁଁ ଏହା ଆଦ୍ୟଜମକ ଦେଖ ପଥରେ ପଥରେ ଗୋଟିଏ ପଥରେ ହେଲା ବାଟରେ ଆଉ ଗୋଟିଏ ପଥରେ ହେଲା ପଥରକୁ ଅର୍ଥାତ୍ ରାମଚନ୍ଦ୍ର ଯେତେବେଳେ ବାଟରେ ଯାଉଥିଲେ ଅହଲ୍ୟାକୁ ଯୁବ ଅହଲ୍ୟାକୁ ଜୀବନ୍ୟାସ ଦେଇଥିଲେ ଅର୍ଥାତ୍ ସେ ପଥରଟିକୁ ନାରୀ କରିଥିଲେ ପାଦସ୍ପର୍ଶ ବଳରେ ତେଣୁ ଏଠି ପଥରେ ପଥରେ ଲଗାତାର ଦୁଇଥର ଯେଉଁ ବ୍ୟବହାର କରାଯାଇଛି ତାକୁ କୁହାଯାଉଛି ଆଦ୍ୟ ଜମକ ମଧ୍ୟ ଜମକ ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ ଭ୍ରମନ୍ତି ଭ୍ରମରେ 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 ଶୋଭିତ ଏହା ମଧ୍ୟ ସେ ଉପେନ୍ଦ୍ର ପ୍ରଦଙ୍କ ଲାବଣ୍ୟବତୀ କାବ୍ୟ ଅନ୍ତର୍ଭୁକ୍ତ ଏଠାରେ পাদৰে নলি পদ তিনিথৰ দ্বিতীয় পাদৰে ভ্ৰমৰ পদ তিনি থৰ ব্যৱহাৰ হৈছিল তিনিটি অৰ্থ স্বতন্ত্ৰ অৰ্থৰ বোধক হৈ থাকে থাকো জমক অলংকাৰ কোৱা যায় দেখ নলি নলি তিনিথৰ ব্যৱহাৰ হৈছিল ভ্ৰমতি ভ্ৰমতি তিনি থৰ ব্যৱহাৰ হৈছিল কিন্তু ଏହା ସବୁ ଥର ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଛି ଏବଂ ଏହା କ'ଣ କରୁଛି ଏବଂ ତାହା ଯେଉଁ ଉଦ୍ଧୃତିତ ମଧ୍ୟଭାଗରେ ଥିବାରୁ ଆକୁ ମଧ୍ୟ ଜମକ ଅଳଙ୍କାର ବୋଲି କୁହାଯାଉଛି ପ୍ରାନ୍ତଜମକ ଅଳଙ୍କାର ସ୍ନାନ ସମୟ ମୋ ପୟରେ ସ୍ନାନ ସମୟ ମୋ ପୟରେ ଦୟାମହି ନ ପେଲିବୁ ତାଙ୍କୁ ପୟରେ ତପସ୍ୱିନୀ କାବ୍ୟ ଗଙ୍ଗାଧର ମେହେର ଏଠାରେ ପ୍ରଥମ ପାଦରେ ବ୍ୟବହୃତ ପୟରେ ଅର୍ଥାତ୍ ଜଳ ଅର୍ଥରେ ଏବଂ ଦ୍ୱିତୀୟ ପାଦରେ ପୟରେ ଅର୍ଥ ପାଦ ଅର୍ଥରେ ଏହିପରି ଭାବରେ ବିଭିନ୍ନ ଅର୍ଥ ଏକ ଶବ୍ଦ ପଦର ପ୍ରାନ୍ତରେ ବ୍ୟବହୃତ ହୋଇଥିବାରୁ ଆକୁ ଆମେ ପ୍ରାନ୍ତ ଜମକ ବୋଲି କହୁଛନ୍ତି ଯେଉଁଠି ପୟରେ ମାଳ ଜମକ ବିଭିନ୍ନ ଅର୍ଥ ବିଭିନ୍ନ ଅର୍ଥରେ ଏକ ଶବ୍ଦ କୌଣସି ଚରଣରେ ଦୁଇରୁ ଅଧିକ ଥର ବ୍ୟବହୃତ ହେଲେ ମାଳଜମକ ହୁଏ ବିଭିନ୍ନ ଅର୍ଥରେ ଏକ ଶବ୍ଦ କୌଣସି ଚରଣରେ ଦୁଇରୁ ଅଧିକ ଥର ବ୍ୟବହୃତ ହେଲେ ତାକୁ ମାଳଜମକ ବୋଲି ଆମେ କହିଥାନ୍ତି ବହି ନିଝର ଝରଝର ଅବିରତ ବିଶେଷ ତରଙ୍ଗ ରଙ୍ଗ ରଙ୍ଗଣି ଶୋଭିତ ଯେ ବହି ନିଝର ଝରଝର ଅବିରତ বিশেষ তৰং ৰং ৰঙণী শোভিত যে বৈদেশ বিলাস উপেন্দ্ৰ ভঞ্জ এতিৰে ক' কৈছে না বিভিন্ন অৰ্থৰে এক শব্দ দুই ৰ যদি অধিক থৰ ব্যৱহাৰ হ'ব তমক হ'ব নিৰ্ঝৰ ঝৰঝৰ দুই থৰ অ তৰং ৰংগ ৰঙণী তণু এ হ'ল মালজমক আও গোটেই আমি দেখিবা যি ସର୍ବଜମକ କୌଣସି ସ୍ତବକର ପ୍ରଥମ ଚରଣରେ ପଦମାନ ଯେପରି ଶୃଙ୍ଖଳାରେ ବ୍ୟବହୃତ ହୁଅନ୍ତି ଦ୍ୱିତୀୟ ଚରଣରେ ଅନୁରୂପ ଶୃଙ୍ଖଳାରେ ବ୍ୟବହୃତ ହେଲେ ତାକୁ ସର୍ବଜମକ ବା ମହାଜମକ କୁହାଯାଏ ଆଉ ଥରେ କହିଦେଉଛି କୌଣସି ସ୍ତବକର ପ୍ରଥମ ଚରଣରେ ପଦମାନ ଯେପରି ଶୃଙ୍ଖଳାରେ ବ୍ୟବହୃତ ହୋଇଥାନ୍ତି ଦ୍ୱିତୀୟ ଚରଣରେ ଅନୁରୂପ ଶୃଙ୍ଖଳାରେ ଯଦି ବ୍ୟବହାର ହେଉଥିବେ ତେବେ ଆମେ ତାକୁ କ'ଣ କହିବା ନା ମାଳ ଜମକ ବୋଲି କହିବା ପ୍ରଥମ ଚରଣରେ ପଦ୍ମାନେ ଯେପରି ବ୍ୟବହାର ହେଉ ଯେଉଁ ଶୃଙ୍ଖଳାରେ ଥିବେ ଦ୍ୱିତୀୟ ଚରଣରେ ସେହି ଅନୁରୂପ ସେହି ଶୃଙ୍ଖଳା ରହିବେ ତେବେ ଆମେ ତାକୁ ସର୍ବଜମକ ବୋଲି କହିବା ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ ତେଣୁ ଏହା ସର୍ବଜମକ ଯେ କ'ଣ କ'ଣ ହେଲା ପ୍ରଥମ ପାଦରେ ଅହିର ଅର୍ଥ ହେଉଛି ସାପ ମକର ମଗର ମାଛ ତାପ କଷ୍ଟ ସରସ ପଦ୍ମସଦୃଶ ଅର୍ଥାତ୍ ଏ ପୁଷ୍କରିଣୀଟି ସାପ ଓ ମଗର ମାଛ ମାନଙ୍କର କଷ୍ଟ ନାଶ କରୁଅଛି ଏବଂ ପଦ୍ମ ଶୋଭା ପାଉଛି ହେଲା ତେଣୁ ଏହା ହେଉଛି ଆପଣଙ୍କର ସର୍ବଜନକ ପ୍ରଥମ ଚରଣରେ ପଦମାନେ ଯେପରି ବିନ୍ୟସ୍ତ ହୋଇଥିବେ ବା ଶୃଙ୍ଖଳିତ ହୋଇ ରହିଥିବେ ଦ୍ୱିତୀୟ ଚରଣରେ ପଦମାନେ ଅନୁରୂପ ଶୃଙ୍ଖଳାରେ ରହିଥିବେ ଯଦି ଆମେ ତାକୁ କହିଦେବା କ'ଣ ନା ସର୍ବଜନକ ଅନ୍ୟ ଅର୍ଥରେ ଅହିମକର ଅର୍ଥ ସୂର୍ଯ୍ୟ ତାପ ଅର୍ଥ ଉତାପ ସରସ ଚକ୍ର ଅର୍ଥ ହଂସମଣ୍ଡଳୀ ଅର୍ଥାତ୍ ଏହା ସୂର୍ଯ୍ୟ ତାପକୁ ନାଶ କରୁଛି ଏବଂ ହଂସମଣ୍ଡଳୀ ଦ୍ୱାରା ଶୋଭିତ ହୋଇଛି ଏଠାରେ ଦୁଇଟି ଯାକ ପାଦରେ ରୂପଗତ ସମାନତା ଥିଲେ ମଧ୍ୟ ଅର୍ଥରେ ବିଭିନ୍ନତା ନିହିତ ଏବଂ ପ୍ରାରମ୍ଭରୁ ଅନ୍ତ ପର୍ଯ୍ୟନ୍ତ ସମରୂପ ବିଶିଷ୍ଟ ଶବ୍ଦ ଗୁଡ଼ିକ ବ୍ୟାପକ ଭାବରେ ବ୍ୟବହାର ହୋଇଥିବାରୁ ଆକୁ ଆମେ କହିପାରୁଛନ୍ତି ସର୍ବଜନକ ଏହାପରେ ଦେଖିବା ଶ୍ରେଷ ଅଳଙ୍କାର ଯେ ଶ୍ରେଷ ଅଳଙ୍କାର ଯେଉଁଠାରେ ଗୋଟିଏ ଶବ୍ଦ দুই বা তহঁৰো অধিক ভিন্ন অৰ্থ প্ৰকাশ কৰে সঠাই শ্ৰেছ অলংকাৰ হু ডেফিন আছে ভাল ভাৱে বুজি নবা যে গোটেই শব্দ দুই বা তহঁৰ অধিক ভিন্ন অৰ্থ প্ৰকাশ কৰে সেইঠাই শ্ৰেষ্ঠ অলংকাৰ হু গোটেই শব্দ দুই বা তহঁৰো ভিন্নৰ্থ মানে ভিন্ন ভিন্ন অৰ্থ প্ৰকাশ কৰিব তাক আমি শ্ৰেষ্ঠ অলংকাৰ বুলি কৈপাৰ যে ব্যাকৰণ মান মতৰে যে আমি কণ কৰি ନା ଶେଷ ଅଳଙ୍କାରକୁ ତିନି ଭାଗରେ ବିଭକ୍ତ କରିଛନ୍ତି ଗୋଟେ ହେଉଛି ଆପଣଙ୍କର ଶଭଙ୍ଗ ଶେଷ ଦ୍ୱିତୀୟଟି ଅଭଙ୍ଗ ଶେଷ ତୃତୀୟଟି ସଭଙ୍ଗାଭଙ୍ଗ ଶେଷ ତେଣୁ ଆମେ ଆପରେ ଦେଖିବା ଯେ ଶବଙ୍ଗ ଶେଷ କ'ଣ ଯେ ଶବ୍ଦକୁ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ ଉତ୍ପନ୍ନ କଲେ ତାହା ଶଭଙ୍ଗ ଶେଷ ହୁଏ ଯେ କ'ଣ କରିବା ଶବ୍ଦକୁ ଯଦି ଭାଙ୍ଗିଦେବା ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିବ ସେ ଶବ୍ଦ ଗୁଡ଼ିକ ତେବେ ତାହା ହେବ ଶବଙ୍ଗ ଶେଷ ଆଉ ଅଭଙ୍ଗ ଶେଷ କ'ଣ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ ଉତ୍ପନ୍ନ କଲେ ତାହା ହେବ ଅଭଙ୍ଗ ଶ୍ରେଷ ହେ ଶବ୍ଦକୁ ଭାଙ୍ଗିକି ସଭଙ୍ଗରେ ଅର୍ଥ ଉତ୍ପାଦନ କରିବା ଏଠି ଶବ୍ଦକୁ ନ ଭାଙ୍ଗିକି ଅଭଙ୍ଗ ଶେଷରେ ଅର୍ଥ ଉତ୍ପାଦନ କରିବା ଆଉ ସଭଙ୍ଗାଭଙ୍ଗ କ'ଣ ଉଭୟ ସଭଙ୍ଗ ଓ ଅଭଙ୍ଗ ଶେଷ ସମ୍ମିଶ୍ରଣରେ ସଭଙ୍ଗାଭଙ୍ଗ ଶେଷ ହୁଏ ଉଭୟ ସଭଙ୍ଗ ଆଉ ଅଭଙ୍ଗ ସଭଙ୍ଗ ହେଲା ଶବ୍ଦକୁ ଭାଙ୍ଗି ଅର୍ଥ ପ୍ରକାଶ କରିବା ଅଭଙ୍ଗ ହେଲା ଶବ୍ଦକୁ ନ ଭାଙ୍ଗିକି ଆମେ ଅର୍ଥ ଉତ୍ପନ୍ନ କରିବା ତେଣୁ ଏଠି ଗୋଟେ ଉଦାହରଣ ଆମେ ଦେବା ଯେ ବାବୁ ନାକ ଶିରି ଦାନ ଯୋଗ୍ୟ ଯୋସାକୁ ବିହର କାନନ କର ଆଲିଙ୍ଗନକୁ ଏଠାରେ କ'ଣ କହୁଛନ୍ତି ଯେ ରାମଚନ୍ଦ୍ର ଲକ୍ଷ୍ମଣକୁ ନିର୍ଦ୍ଦେଶ ଦେଇଛନ୍ତି ବାବୁ ହେ ଲକ୍ଷ୍ମଣ ନାକ ଅର୍ଥାତ୍ ସ୍ୱର୍ଗ ଶିରି ସୁଖ ଦାନ ଦାନ ଦେବା ରମଣୀ ଏଠି ଶୃପଣଖାକୁ ଆଲିଙ୍ଗନ କର ଏବଂ କାନନ ବିହାର କର ଏହା ଅଭଙ୍ଗଶ୍ଳେଷର ହେଉଛି ଉଦାହରଣ ଆମେ ଜାଣିଲେରୁ ଅନ୍ୟ ବାଟରେ ଯଦି ଆମେ କହିବା ହେ ଲକ୍ଷ୍ମଣ ନାକ ବା ନାସା ସିରି ସୌନ୍ଦର୍ଯ୍ୟ ଦାନ ଯୋଗ୍ୟ ଯୋସାକୁ ଆଲିଙ୍ଗନ ନ କର ଅର୍ଥାତ୍ କର ନାହିଁ ଏବଂ ତା'ର କାନନକୁ ବିହାର ଅର୍ଥାତ୍ ହରଣ କର କାଟିଦିଅ ଏହା ସଭଙ୍ଗ ଶ୍ଳେଷର ଉଦାହରଣ ଉପରୋକ୍ତ ଦୁଇଟି ଅଳଙ୍କାର ମିଶି ପଦଟିକୁ ସଭଙ୍ଗ ସଭଙ୍ଗାଭଙ୍ଗ ଶେଷ ଅଳଙ୍କାର ଅନ୍ତର୍ଭୁକ୍ତ କରିଛି ତେଣୁ ଆମେ ଜାଣିଲେ ଏହା ହେଉଛି ଆପଣଙ୍କର ଶେଷ ଅଳଙ୍କାର ତାପରେ ଆମେ ଯିବା ବକ୍ରୃକ୍ତି ଅଳଙ୍କାର ଯେ ବକ୍ରୃତ୍ତି ଅଳଙ୍କାର ଯେ ଏଠି ଟିକିଏ ସାମାନ୍ୟ ପରିବର୍ତ୍ତନ ଆମେ ଦେଖିବା ଯେ ବକୃକ୍ତି ଅଳଙ୍କାରର বক্তা দ্বারা গোটি অর্থরে বক্তার দ্বারা গোটি অর্থরে ব্যবহার ব্যবহার হয়ে শব্দ শ্রোতা আউ গোটি অর্থরে গ্রহণ কলে শ্রোতা আউ অর্থরে গ্রহণ কলে তা আমি কখন কৃক্তি অলঙ্কার কেউথের কইদছি যে বক্তার দ্বারা গোটি অর্থের ব্যবহৃত হয়ে শ্ৰোতা আউ গোটি অৰ্থেৰে গ্ৰহণ কলে তাহুক্তি অলংকাৰ কোৱা যায় বক্তা দ্বাৰা গোটেই অৰ্থৰে ব্যৱহাৰ হৈ শব্দটো শ্ৰোতা যদি আও গোটেই অৰ্থৰে গ্ৰহণ কৰিব তেতিয়া তাক বকৃক্তি অলংকাৰ বুলি আমি কয় যে গোটেই উদাহৰণ দে জানি পাৰিবা ধীৰ মণি কেও বংশভূষা কেও ৰাজ্য কৰি অসুন্দৰ এডে অনুগ্ৰহে কলে সুশোভিত প্ৰণয় ব্লৰী কাৱ্য গা ধৰ মণি কেও বংশভূষা কেও ৰাজ্য কৰি অসুন্দৰ এড়ে অনুগ্ৰহে কলেশোভিত নে অৰ্পি পয়ৰ তুৰে কণু মহি পাৱন তপভূমি ଏକ ଉଚ୍ଚରିତ ଶାନ୍ତ ପରିବେଶ ଅପରିଚିତ ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କ ଯୌନ ଯୌବନ ସୁଲଭ ଆବେଗର ଆକର୍ଷଣରେ ପରସ୍ପର ପ୍ରତି ଆକୃଷ୍ଟ ହୋଇଛନ୍ତି ଏହିପରି ଏକ ଅଭାବନୀୟ ପରିସ୍ଥିତିରେ ସଖୀ ପ୍ରିୟମ୍ବଦା ଏହି କଥା ପଚାରିଛନ୍ତି ଯେ ଧୀରମଣି କେଉଁ ବଂଶଭୂଷା କେଉଁ ରାଜ୍ୟ କରି ଅସୁନ୍ଦର ଏଡ଼େ ଅନୁଗ୍ରହେ କଲେ ସୁଶୋଭିତ ଏବଂ ନେ ଅର୍ପି ପୟର ଅର୍ଥାତ୍ ଆପଣ କେଉଁଠାକୁ ଆସିଛନ୍ତି ଏଇ ସିଧାସଳଖ ପ୍ରଶ୍ନଟି ନ ପଚାରି ନିଜର ଅନୁପସ୍ଥିତି ଦ୍ୱାରା କେଉଁ ରାଜ୍ୟକୁ ଅସୁନ୍ଦର କରି ଅନୁଗ୍ରହ ପୂର୍ବକ ଆପଣ ଏ ବନରେ ପଦାର୍ପଣ କରି ବନକୁ ସୁଶୋଭିତ କରିଛନ୍ତି ଏହା କହିବା ହେବେ କି ଏ ସାଧାରଣ କୋଶ୍ଚନଟା ଏ ଯେଉଁ କୋଟେସନରେ ସେ ପଚାରି ଦେବା କଥା ଆପଣ କେଉଁଠାରୁ ଆସିଛନ୍ତି କଥା ଶେଷ କିନ୍ତୁ ସେମିତି ନ ପଚାରି ବାକ୍ୟଟିକୁ ଟିକିଏ ଭୁଲେଇ ପଚରାଗଲା କ'ଣ ପଚରାଗଲା ଯେ ନିଜର ଅନୁପସ୍ଥିତି ଦ୍ୱାରା କେଉଁ ରାଜ୍ୟକୁ ଅସୁନ୍ଦର କରି ଅନୁଗ୍ରହପୂର୍ବକ ଆପଣ ଏ ବନରେ ପଦାର୍ପଣ କରି ଏହାକୁ ସୁଶୋଭିତ କରିଛନ୍ତି କହିବା ହେବେ କି ବୋଲି ପଚାରିବା ଦ୍ୱାରା ବନ ବଚନର ପ୍ରକାଶ ଭଙ୍ଗୀରେ ଯେଉଁ ଚମତ୍କାରିତା ପ୍ରକାଶ ପାଇଲା ତାହା ହିଁ ହେଉଛି ବକୃକ୍ତି ତେଣୁ ପ୍ରକାଶ ଭଙ୍ଗୀରେ ଯେଉଁ ଚମତ୍କାରିତା ପ୍ରକାଶ ପାଇଲା ତାହା ହେଉଛି ବକୃତି ଅର୍ଥାତ୍ ବକ୍ତା ଯାହା ଗୋଟିଏ ଅର୍ଥରେ ବ୍ୟବହାର ବ୍ୟବହୃତ ହୋଇଥିବା ଶବ୍ଦକୁ ସ୍ୱତା ଆଉ ଗୋଟିଏ ଅର୍ଥରେ ଯଦି ଗ୍ରହଣ କରିବ ତେବେ ଆମେ ତାକୁ ବକୃକ୍ତି ଅଳଙ୍କାର କହିବା ଯେ ବକ୍ରୃକ୍ତି ଅଳଙ୍କାରକୁ ଦୁଇ ଭାର ବିଭକ୍ତ କରାଯାଇଛି ଗୋଟେ ଶ୍ଳେଷ ବକୃତି ଆଉ ଗୋଟେ ହେଉଛି କାକୁ ବକୃତି ତେଣୁ ବକୃକ୍ତି ଅଳଙ୍କାର ଦୁଇ ପ୍ରକାର ଗୋଟେ ହେଲା ଆପଣଙ୍କର ଶ୍ଳେଷ ବକୃକ୍ତି ଆଉ ଗୋଟେ କାକୁ ବକୃକ୍ତି କ'ଣ ଶେଷ ବକୃତି କ'ଣ ଏକାର୍ଥରେ ପ୍ରଯୁକ୍ତ ଶବ୍ଦକୁ ଭିନ୍ନ ଭିନ୍ନ ଅର୍ଥରେ ଗ୍ରହଣ କରାଗଲେ ଶ୍ଲେଷ ବକୃତି ହୁଏ ଏକାର୍ଥରେ ପ୍ରଯୁକ୍ତ ଶବ୍ଦକୁ ଆଉ ଯଦି ଭିନ୍ନ ଭିନ୍ନ ଅର୍ଥରେ ଆମେ ଗ୍ରହଣ କରିବା ତେବେ ତା ଶେଷ ବକୃତି ବୋଲି ଆମେ କହିବା କ'ଣ କହେ ଏକ ନାରୀ ବିଶେଷ ସୁନ୍ଦରୀ ଏ ଦେଶରେ ବାସ କରିଛି ଭୃଙ୍ଗ କିଙ୍ଗ୍ ପୁରୁଷ ଚଞ୍ଚଳ ମାନସ ଏଥି ତହିଁ ଶୁଣି ପୁଣି ଯାଉଛି ଏଇଟା ସେଇ ଲାବଣ୍ୟବତୀ ଉପେନ୍ଦ୍ରଭଞ୍ଜଙ୍କର ଏଠାରେ ସାଧାରଣ ଅର୍ଥରେ ଜଣେ ସହଚରୀ କହୁଛି ଏ ସ୍ଥାନରେ ବହୁ ସଂଖ୍ୟାରେ ସୁନାରୀ ଗଛ ରହିଛି ତେଣୁ ଭଠାକୁ ଆସିବା ପାଇଁ ଚଞ୍ଚଳତା ବା ବ୍ୟାକୁଳତା ପ୍ରକାଶ କରୁଛି ଶେଷାର୍ଥରେ ଏ ଦେଶରେ ଜଣେ ବିଶିଷ୍ଟ ସୁନାରୀ ଅର୍ଥାତ୍ ଉତ୍ତମ ନାରୀ ନିବାସ କରିଛି ତେଣୁ ଭୃଙ୍ଗ କିଙ୍ଗ୍ ପୁରୁଷ ଅର୍ଥାତ୍ ଲମ୍ପଟ ତା ପାଖକୁ ଯିବା ପାଇଁ ଚଞ୍ଚଳତା ପ୍ରକାଶ କରୁଛି ତେଣୁ ଏ ହେଉଛି ଆପଣଙ୍କର ଶ୍ଳେଷ ବକୃକ୍ତି କ'ଣ ସେଟା ଏକାର୍ଥରେ ପ୍ରଯୁକ୍ତ ଶବ୍ଦକୁ ଭିନ୍ନ ଭିନ୍ନ ଅର୍ଥରେ ଯଦି ଗ୍ରହଣ କରାଯିବ ତେବେ ତାକୁ ଶ୍ଳେଷ ବକୃକ୍ତି ବୋଲି କହିବା ତେଣୁ ଏ ଯେଉଁ ଉଦ୍ଧୁତାଂଶ ଆମେ ଆଲୋଚନା କଲେ ଏଠି ଦୁଇ ପ୍ରକାର ଅର୍ଥ ରହିଥିବା ରହିଛି ତାପରେ ଆମେ ଦେଖିବା କାକୁ ବକୃତି ଯେ କାକୁ ବକୃତି କ'ଣ ଯେ ଏହି ବକୃତିରେ ବକ୍ତାର କଣ୍ଠସ୍ୱର ଯୋଗୁଁ ଶ୍ରୋତା ଉଚ୍ଚାରିତ ବାକ୍ୟର ଅନ୍ୟ ଅର୍ଥ ଗ୍ରହଣ କରେ ଏହି ବକୃକ୍ତିରେ ବକ୍ତାର କଣ୍ଠସ୍ୱର ଯୋଗୁଁ শ্ৰোতা উচ্চিতাক্যৰ অৰ্থ গ্ৰহণ কৰে যে এ ভাৰতে বিদ্যাৰ বিৰাশ নাৰতে সৌন্দৰ্য প্ৰকাশ নহাৰতে বিদ্যাৰ বিৰাশ নাই এ ভাৰতে সূৰ্যৰ প্ৰকাশ এয়া গোটেই নিষিদ্ধাৰ্থক বাক্য কিন্তু এয়া প্ৰশ্নবাচী কৰি পঢ়িলে এতিক পৰিৱৰ্তে নিশ্চাৰ উৎপন্ন হে অৰ্থাৎ ভাৰতৰে বিদ্যা ର ବିଳାସ ଓ ଶୌର୍ଯ୍ୟର ପ୍ରକାଶ ଅଛି ତେଣୁ ଏହା ହେଉଛି କାକୁ ବକୃକ୍ତି କାରଣ ବକ୍ତୃତ୍ତିରେ ବକ୍ତାର କଣ୍ଠସ୍ୱର ଯୋଗୁଁ ଶ୍ରୋତା ଉଚ୍ଚାରିତ ବାକ୍ୟର ଅନ୍ୟ ଅର୍ଥ ଏଠି ଗ୍ରହଣ କରୁଛି ତେଣୁ ଏହା ହେଉଛି ଗୋଟେ କାକୁ ବକୃକ୍ତି ଇଏ ଆପଣଙ୍କର ଆମେ ଶେଷ କରିଦେଲେ ଶବ୍ଦାଳଙ୍କାର ଏବେ ଯିବା ଅର୍ଥାଳଙ୍କାରକୁ ବନ୍ଧୁକ ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତାକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବେ ଯିବା ଅର୍ଥାଳଙ୍କାର ମୁଁ ଆପଣମାନଙ୍କୁ ଏକାଥରେ ଶବ୍ଦ ଅଳଙ୍କାର ଅର୍ଥ ଅର୍ଥାଳଙ୍କାରକୁ ସମ୍ପୂର୍ଣ୍ଣ କରିଦେଉଛି କାରଣ ବାରମ୍ବାର ଏହାକୁ ପାଠ ପାଠ କରିଦେବା ଦ୍ୱାରା ବିଦ୍ୟାର୍ଥୀର ପଠନ ପ୍ରକ୍ରିୟାରେ ତା ବ୍ୟାଘାତ ସୃଷ୍ଟି କରେ ତେଣୁ ମୁଁ ଏକା ସଙ୍ଗରେ ଶବ୍ଦାଳଙ୍କାର ଅର୍ଥାଳଙ୍କାରକୁ ଯୋଡ଼ି କରିଦେଇଛି ଅର୍ଥାଳଙ୍କାର ଅର୍ଥମୂଳକ ବିଚିତ୍ରତାକୁ ଅର୍ଥାଳଙ୍କାର କୁହାଯାଏ ଅର୍ଥାତ୍ ଅର୍ଥର ପ୍ରାଧାନ୍ୟ ଯେଉଁଠି ରହିବ ଅର୍ଥର ବୈଚିତ୍ର୍ୟତା ରହିବ ତାହା ହେଉଛି ଅର୍ଥାଳଙ୍କାର ଯେ ଅର୍ଥାଳଙ୍କାର ସ୍ଥଳରେ ଥିବା ଶବ୍ଦକୁ ବଦଳାଇ ସମାନାର୍ଥକ ଶବ୍ଦ ବ୍ୟବହାର କଲେ ମଧ୍ୟ ସେ ଅଳଙ୍କାରର ଅସ୍ତିତ୍ୱରେ କୌଣସି ଆଶଙ୍କା ସୃଷ୍ଟି ହେଉ ନଥିବାରୁ ଅର୍ଥର ପ୍ରାଧାନ୍ୟତା ଥିବାରୁ ଅର୍ଥ ଅଳଙ୍କାର ହୁଏ ମୁଁ ଆଉଥରେ କହିଦେଉଛି ଆପଣଙ୍କୁ ଅର୍ଥାଳଙ୍କାର ସ୍ଥଳରେ ଥିବା ଶବ୍ଦକୁ ବଦଳାଇ ଥିବା ଶବ୍ଦକୁ ବଦଳାଇ ସମାନାର୍ଥକ ଶବ୍ଦ ବ୍ୟବହାର କଲେ ମଧ୍ୟ ସେ ଅଳଙ୍କାରର ଅସ୍ତିତ୍ୱରେ କୌଣସି ଆଶଙ୍କା ସୃଷ୍ଟି ହେଉନଥିବାରୁ ଅର୍ଥର ପ୍ରାଧାନ୍ୟତା ଥିବାରୁ ଅର୍ଥ ଅଳଙ୍କାର ହୁଏ ଏହାର ଅର୍ଥ ଏହା ଅର୍ଥ ସାପେକ୍ଷ ଅର୍ଥାତ୍ ଅର୍ଥ ଅଳଙ୍କାର ଅର୍ଥଟା ହେଉଛି ମୁଖ୍ୟ ଆଳଙ୍କାରିକ ଭାଷାରେ ଅର୍ଥାଳଙ୍କାରକୁ ଆଳଙ୍କାରିକ ଭାଷାରେ ଶବ୍ଦ ପରିବୃତ୍ତି ସହ ବୋଲି କୁହାଯାଏ ଯେପରି ଆଗରୁ କହିଥିଲି ଯେ ଏହାର ଅର୍ଥ ଏହାକୁ ଅର୍ଥାଳଙ୍କାରକୁ ଆମେ ଆଳଙ୍କାରିକ ଭାଷାରେ କହିବା ଶବ୍ଦ ପରିବୃତ୍ତି ସହ ପ୍ରାସଙ୍ଗିକ ଉପମେୟ ଓ ଅପ୍ରାସଙ୍ଗିକ ଉପମାନ ମଧ୍ୟରେ ଥିବା ସାମଞ୍ଜସ୍ୟ ହିଁ ଅନେକ ଅର୍ଥାଳଙ୍କାରର ଭିତ୍ତି ଏହି ସାମଞ୍ଜସ୍ୟର ପ୍ରକାଶଭଙ୍ଗୀ ଅନୁସାରେ ବିଭିନ୍ନ ଅଳଙ୍କାରର ନାମକରଣ କରାଯାଇଛି ତେଣୁ ଆମେ ଅର୍ଥାଳଙ୍କରାକୁ ସେଇ ଚାରି ଭାଗରେ ବିଭକ୍ତ କରିପାରିବା ପୁରା ହଣ୍ଡ୍ରେଡ଼ ପର କନଫର୍ମ କରିପାରିବା ଯଥା ଉପମା ରୂପକ ଉତ୍ପ୍ରେକ୍ଷା ଆଉ ବ୍ୟତିରକ ତେଣୁ ଆମେ ଏଠି ଚାରି ପ୍ରକାର ଅର୍ଥାଳଙ୍କରା କଥା ଆଲୋଚନା କରିବା ଗୋଟିଏ ଉପମା ଦୁଇ ନମ୍ବର ରୂପକ ତିନି ନମ୍ବର ଉତ୍ପ୍ରେକ୍ଷା ଏବଂ ଚାରି ନମ୍ବର ଆପଣଙ୍କର ବ୍ୟତିରେକ ଯିବା ଆମେ ଉପମା ଅଳଙ୍କାର ପାଖକୁ ଯେ ଉପମା ଅଳଙ୍କାର ଉପମେୟ ଓ ଉପମାନର ସାଦୃଶ୍ୟ କଥିତ ହେଲେ ଉପମା ଅଳଙ୍କାର ହୁଏ ମନେ ରଖିବାକୁ ପଡ଼ିବ ଆମକୁ ଉପମେୟ ଓ ଉପମାନର ସାଦୃଶ୍ୟ କଥିତ ହେଲେ ଉପମା ଅଳଙ୍କାର ହୁଏ କ୍ଲିୟର ଏହି ସାଦୃଶ୍ୟ କ'ଣ ପରି ସଦୃଶ୍ୟ ଜେହେ ଜେସନ ସରି ଯଥା ଇତ୍ୟାଦି ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ ଉପମାର ଚାରୋଟି ଅଙ୍ଗ ଥାଏ ଗୋଟିଏ ହେଲା ଉପମେୟ ଆଉ ଗୋଟିଏ ଉପମାନ ଗୋଟେ ସାଧାରଣ ଧର୍ମ ଗୋଟିଏ ଉପମାବାଚକ ଶବ୍ଦ ତେଣୁ ଆମକୁ ଉପମା ଅଳଙ୍କାର ଆଲୋଚନା କରିବାକୁ ହେଲେ ଆମକୁ ଏ ଚାରିଟା କଥା ଆଗ ବୁଝିବାକୁ ପଡ଼ିବ କ'ଣ ହେଲା ସେ ଚାରୋଟି ଯେ ଉପମେୟ ଉପମାନ ସାଧାରଣ ଧର୍ମ ଉପମାବାଚକ ଶବ୍ଦ ତେଣୁ ଉପମେୟ କ'ଣ ଆମେ ସମସ୍ତେ ଜାଣିଛନ୍ତି ଉପମେୟ କ'ଣ ଯାହାକୁ ତୁଳନା ଦିଆଯାଏ ତାହାକୁ ଉପମେୟ କୁହାଯାଏ ଯାହାକୁ ତୁଳନା ଦିଆଯାଏ ମନେ ରଖିବାକୁ ପଡ଼ିବ ଯାହାକୁ ତୁଳନା ଦିଆଯାଏ ତାହା ହେଉଛି ଉପମେୟ ଯଥା ମୁଁ କହିଲି ଚନ୍ଦ ମୁଖ ଚନ୍ଦ୍ର ପରି ସୁନ୍ଦର ମୁଖ ଚନ୍ଦ୍ର ପରି ସୁନ୍ଦର ଏଠାରେ କାହାକୁ ତୁଳନା ଦିଆଯାଉଛି ନା ମୁଖକୁ ତୁଳନା ଦିଆହେଉଛି କାହା ସହିତ ଦିଆଯାଉଛି ଚନ୍ଦ୍ର ସହିତ ଦିଆଯାଉଛି ତେଣୁ ଆମର ଡେଫିନେସନ୍ କଲେ ଯାହାକୁ ତୁଳନା ଦିଆଯିବ ତାହା ହେଉଛି ଉପମେୟ ଅର୍ଥାତ୍ ମୁଖକୁ ଦିଆଯାଉଛି ଉପମା ମୁଖକୁ ଦିଆଯାଉଛି ତୁଳନାକୁ ଦିଆଯାଉଛି ତେଣୁ ମୁଖ ଏଠି ହେଉଛି ଆପଣଙ୍କର କ'ଣ ନା ଉପମେୟ ଆଉ ଉପମାନ କ'ଣ যা সৈতে তুলনা কৰা যায় তা উপ আমি মুখ কুই কা সৈতে তুলনা কৰোঁ না মুখক আমি এতিয়া চন্দ্ৰ সৈতে তুলনা কৰোঁ যিহেতু আমি মুখ কুই চন্দ্ৰ সৈতে তুলনা কৰোঁ তেণু এঠি চন্দ্ৰ হ'ল উপমান আখ হ'ল উপমেয় বুজি যা কোনো তুলনা দিয়া যায় তা হ'ল উপমেয় যা সৈতে তুলনা দিয়া যায় তা হ'ল উপমান তে মুখ এই চন্দ্ৰ সৈতে তুলনা কৰা যি মুখ হ'ল উপমেয়দ্ৰ হওক উপমান ବୁଝି ହେଲା ତାପରେ ଯିବା ଉପମେୟ ଉପମାନ ଜାଣିଲେ ତାପରେ ସାଧାରଣ ଧର୍ମ ଯେଉଁ ସମାନ ଗୁଣ ଯେଉଁ ସମାନ ଗୁଣ କ୍ରିୟା ଆଦିର ସମାନତା କାରଣରୁ ଉପମେୟର ସମାନତା ତାହା ଉପମା ସମାନତା ଉପମାନ ସହିତ କରାଯାଏ ତାହାକୁ ସାଧାରଣ ଧର୍ମ କୁହାଯାଏ ଦେଖ ଗୋଟେ କଥା ମନେ ରଖିବା ଯେଉଁ ସମାନ ଗୁଣ କ୍ରିୟା ଆଦିର ସମାନତା କାରଣରୁ ଉପମେୟର ସମାନତା ଉପମାନ ସହିତ ତୁଳନା କରାଯାଏ ଯେ ତାହାକୁ ଆମେ କ'ଣ କହନ୍ତି ନା ତାହାକୁ ଆମେ ସାଧାରଣ ଧର୍ମ କହନ୍ତି ଆଉ ଟିକେ ଆଲୋଚନା କଲେ ବୁଝିପାରିବା ତାପରେ ଉପମାବାଚକ ଶବ୍ଦ ଯେ ଉପମେୟ ଉପମାନର ସାଦୃଶ୍ୟ କଥନ କରୁଥିବା ଶବ୍ଦଗୁଡ଼ିକୁ ଆମେ କ'ଣ କରନ୍ତି ନା ଉପମାବାଚକ ଶବ୍ଦ ବୋଲି କହନ୍ତି ଉପମେୟ ଉପମାନର ସାଦୃଶ୍ୟ କଥନ କରୁଥିବା ଶବ୍ଦଗୁଡ଼ିକୁ ଉପମାବାଚକ ଶବ୍ଦ ବୋଲି ଆମେ କହନ୍ତି ଯଥା ମୁଁ ଆପଣ ଷ୍ଟାର୍ଟିଂ କହିଦେଇଥିବି ପରି ଜେନେ ଯଥା ତୁଲ୍ୟ ଇତ୍ୟାଦି ଉପମା ଅଳଙ୍କାରକୁ ଆଳଙ୍କାରିକମାନେ ତିନି ଭାର ବିହତ କରିଛନ୍ତି ଯଥା ଆପଣଙ୍କର ପୂର୍ଣ୍ଣପମା ଉପମା ଅଳଙ୍କାର ଲୁପ୍ତପମା ଅଳଙ୍କାର ଏବଂ ମାଳପମା ଅଳଙ୍କାର ଯେ ଆମେ ଏଠି ଦେଖିବା ଯେ ପୂର୍ଣ୍ଣପମା ଅଳଙ୍କାର ଉପମେୟ ଉପମାନ ସାଧାରଣ ଧର୍ମ ଉପମାବାଚ ଶବ୍ଦ ଏହିସବୁ ଉପାଦାନର ଉଲ୍ଲେଖ ଥିଲେ ପୂର୍ଣ୍ଣପମା ଅଳଙ୍କାର ହୁଏ କ'ଣ ଜାଣିଲେ ଆମେ ଆମେ ଯେଉଁ ଉପମା ଅଳଙ୍କାର ଆଲୋଚନା କରିବା ପୂର୍ବରୁ ଆମେ ଉପମେୟ ଉପମାନ ସାଧାରଣ ସାଧାରଣ ଧର୍ମ ଉପମାବାଚ ଶବ୍ଦ କଥା ଆଲୋଚନା କରୁଥିଲେ ତେଣୁ ପୂର୍ଣ୍ଣପମା অলংকাৰে যদি আমি উপমেয় উপম চাধাৰণ ধৰ্ম উপম বাচক শব্দ পাই তাত তাহ হ'ব পূৰ্ণ উপমা অলংকাৰ বুজি যে আসন সকাশে বুদ্ধে এতেে বাই বালক জেচ নে ক্ৰীড়ন কপাই এইটাৰ দৰবাৰ কাব্যৰ আছে ৰাধান আচনে যে আচন সকাশে বুদ্ধে এতে বাই বালক জেচ নে ক্ৰীড়ন কাই ଏଠାରେ ବୃଦ୍ଧମାନେ ହେଉଛନ୍ତି ଉପମେୟ ବାଳକମାନେ ହେଉଛନ୍ତି ଉପମାନ ବାଇପଣ ହେଉ ବାତୁଳତା ହେଉଛି ସାଧାରଣ ଧର୍ମ କାରଣ ଏଠି କହୁ ଆସନେ ସକାଶେ ବୃଦ୍ଧେ ଏତେ ବାଇ ବାଳକେ ଜେସନେ କ୍ରୀଡ଼ ନକ ପାଇଁ ତେଣୁ ଏଠି ବାଳକ ଆଉ ବୃଦ୍ଧ ତେଣୁ ଇଏ ହେଉଛି କ'ଣ ତା ଯେଉଁ ଶବ୍ଦର ବାଇପଣ ସେଇଟା ହେଉଛି କ'ଣ ନା ବାତୁଳତା ସେଇଟା ହେଉଛି କ'ଣ ଆପଣଙ୍କର ସାଧାରଣ ଧର୍ମ ଏବଂ ଜେସନେ ଉପମାବାଚକ ଶବ୍ଦ ଜେସନେ ଅଛି ଆମେ କେଉଁ କେଉଁ ଉପମାବାଚକ ଶବ୍ଦ ଗୁଡ଼ାକ ଆମେ ଜାଣୁଥିଲେ ସେଗୁଡ଼ା ସବୁ ଅଛି ତା ତୁଲ୍ୟ ଯଥା ଯେନେ ଇତ୍ୟାଦି ଇତ୍ୟାଦି ତେଣୁ ଜେସନେ ଉପମାବାଚକ ଶବ୍ଦ ଏ ସମସ୍ତଙ୍କର ଯେହେତୁ ଉଲ୍ଲୋକ ଅଛି ତେଣୁ ଏହା ହେଉଛି ପୂର୍ଣ୍ଣପମା ଅଳଙ୍କାର ଏଥିରେ ଉପମେୟ ଅଛି ଉପମାନ ଅଛି ସାଧାରଣ ଧର୍ମ ଅଛି ଉପମାବାଚକ ଶବ୍ଦ ଅଛି ତେଣୁ ଏହା ହେଉଛି ପୂର୍ଣ୍ଣପମା ଅଳଙ୍କାର ତାପରେ ଆମେ ଯିବା ଦୁଇ ନମ୍ବରକୁ ଲୁପ୍ତପମା ଅଳଙ୍କାର যে লুপ্তপমা অলংকাৰ উপমেয় উপমান সাধাৰণ ধৰ্ম উপবাচক শব্দ এই চবু উপাদান মধ্য এক বা একাধিক যদি লুপ্ত হৈ যায় তেন্তে আমি তাক লুপ্তমা অলংকাৰ কয় যে চাৰোটি কথা আমি আলোচনা কৰোঁ যদি তাৰ উপমেয় উপমান সাধাৰণ ধৰ্ম উপবাচক শব্দ এই চাৰিটি মধ্য গোটেই লুপ্ত হৈ যায় তে আমি তাক কয় লুপ্তপমা অলংকাৰ দেখিবা ଶକୁନ୍ତଳା କଣୁଣ ଶକୁନ୍ତଳା କଣୁଅ ଦୁହିତା ଅପର ବେନି ତାର ସହ ଚରି ଶକୁନ୍ତଳା ଦିଶୁଥିଲା ବେନି ପତ୍ର ମଧ୍ୟରେ ପ୍ରସୂନ ପରି ପ୍ରଣବଲ୍ଲରି ଗଙ୍ଗାଧର ମେହେରେ ଏଠାରେ ଶକୁନ୍ତଳା ବେନି ପତ୍ର ମଧ୍ୟରେ ପ୍ରସୂନ ପରି ସୁନ୍ଦର ଦିଶୁଥିବା କଥା ଉଲ୍ଲେଖ ଅଛି କିନ୍ତୁ ସୌନ୍ଦର୍ଯ୍ୟ ବୋଧକ ସାଧାରଣ ଧର୍ମଟି ଏଠି ନାହିଁ ଯେହେତୁ ସାଧାରଣ ଧର୍ମଟି ଏଠି ନାହିଁ ଚାରିଟି ମଧ୍ୟରୁ ଗୋଟିଏ ଲୁପ୍ତ ହୋଇଯାଇଛି ତେଣୁ ଏହାକୁ ଆମେ ଲୁପ୍ତପମା ଅଳଙ୍କାର ବୋଲି କହିପାରିବା ତାପରେ ଯିବା ମାଳପମା ଅର୍ଥାତ୍ ଉପମାଳଙ୍କର ତୃତୀୟ ବିଭାହିକରଣ ହେଉଛି ମାଳପମା ଏକ ଉପମେୟର ଏକାଧିକ ଉପମାନ ଥିଲେ ମାଳପମା ଅଳଙ୍କାର ହୁଏ ମନେ ରଖିବା ପଡ଼େ ଏକ ଉପମେୟର ଏକାଧିକ ଉପମାନ ଥିଲେ ମାଳପମା ଅଳଙ୍କାର ହୁଏ ଯଥା শোভিব উৎকলে সদ্মে সদাশয়া সৰে যথা পদ্ম পদ্ম পদ্মলয়া এই হ'ব চিলিকাং ৰাধানাথ ৰায়ৰ কাৱ্য শোভ উৎক সদ্মে সদাশয়া স্বৰে যথা পদ্ম পদ্মে পদ্মলয়া তুমু স্বৰৰে যেপৰি পদ্ম শোভা পায় পদ্মৰে যেপৰি লক্ষ্মী শোভা পাতি সেইপৰি তুমে অৰ্থাৎ পদ্মাৱতী উৎকূপক গৃহৰে শোভা পাইব ଏଠାରେ ଗୋଟିଏ ଉପମେୟର ଦୁଇଟି ଉପମାନ ଥିବାରୁ ଏହା ହେଉଛି ମାଳପମା ଅଳଙ୍କାର ଜାଣିହେଲା ତେଣୁ ଏକ ଉପମେୟରେ ଯଦି ଏକାଧିକ ଉପମାନ ଥିବ ତେବେ ତା ମାଳପମା ଅଳଙ୍କାର ଆମକୁ ମନେ ରଖିବାକୁ ପଡ଼ିବ ତାପରେ ଆମେ ଦେଖିବା ରୂପକ ଅଳଙ୍କାର ଯେଉଁଠାରେ ଉପମାନ ଓ ଉପମେୟ ମନେ ରଖିବାକୁ ପଡ଼ିବ ଯେଉଁଠାରେ ଉପମାନ ଓ ଉପମେୟ ଅଭେଦ କଳ୍ପନା କରାଗଲେ ରୂପକ ଅଳଙ୍କାର ହୁଏ ଉପମାନ ଆଉ ଉପମେ ମଧ୍ୟ ଯଦି ଅଭେଦ କଳ୍ପନା କରାଯିବ ତେବେ ତାହା ହେବ ରୂପକ ଅଳଙ୍କାର ଏହି ରୂପକ ଅଳଙ୍କାରକୁ ଆମେ ତିନି ଭାର ବିଭକ୍ତ କରିପାରିବା ଗୋଟେ ହେଉଛି ପରମ୍ପ ପରମ୍ପରିତ ରୂପକ ଅଳଙ୍କାର ଗୋଟେ ସାରଙ୍ଗ ରୂପକ ଅଳଙ୍କାର ଗୋଟେ ନିରଙ୍ଗ ରୂପକ ଅଳଙ୍କାର ଯେ ପାରମ୍ପରିକ ରୂପକ ଅଳଙ୍କାର ହେଉଛି ଯେଉଁଠାରେ ଗୋଟିଏ ବସ୍ତୁର ଆରୋପ ନିମିତ୍ତ ଅନ୍ୟ ଏକ ବସ୍ତୁର ଆରୋପ ଆବଶ୍ୟକ ହୋଇଥାଏ ସେଠାରେ ପରମ୍ପରିତ ରୂପକ ଅଳଙ୍କାର ହୁଏ ଏହା ବୋର୍ଡ଼ ପରୀକ୍ଷାରେ ନଥିଲେ ମଧ୍ୟ କମ୍ପିଟିଭ୍ ଏକ୍ଜାମରେ ଆସୁଛି ସେଥିପାଇଁ ଏହାର ବ୍ୟବହାର କରାଯାଇଛି ଯେଉଁଠାରେ ଗୋଟିଏ ବସ୍ତୁର ଆରୋପ ନିମିତ୍ତ ଅନ୍ୟ ଏକ ବସ୍ତୁର ଆରୋପ ଆବଶ୍ୟକ ହୋଇଥାଏ ସେଠାରେ ପରମ୍ପରିତ ରୂପକ ଅଳଙ୍କାର ହୁଏ ବୁଝି ହେଉଛି କ'ଣ କହିଲି ଯେଉଁଠାରେ ଗୋଟିଏ ବସ୍ତୁର ଆରୋପ ନିମିତ୍ତ ଅନ୍ୟ ଏକ ବସ୍ତୁର ଆରୋପ ଆବଶ୍ୟକ ହୋଇଥାଏ ସେଠାରେ ପରମ୍ପରିତ ରୂପକ ଅଳଙ୍କାର ହୁଏ ଦରିଦ୍ରତା ପଙ୍କ ପୂର୍ଣ୍ଣ ମୋ ଜୀବନ ସର ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର ତପସ୍ୱିନୀ କାବ୍ୟ ଗଙ୍ଗାଧର ମେହେରଙ୍କର ତେଣୁ ଏଠାରେ କ'ଣ ହୋଇଛି ଦରିଦ୍ରତାର ପଙ୍କର ଆରୋପ ହେତୁ ଜୀବନ ଏବଂ ଜଞ୍ଜାଳର ଯଥାକ୍ରମେ ସର ଓ ଜଳଦ ଜଳର ଆରୋପଣ ହୋଇଛି তেণু এটি পদরে আর দরিদ্রতা পে আরোপ হেতু জীবন এবং জঞ্জাল যথাক্রমে। ক্রমে সর জলদ জল আরোপণ করা তে জঞ্জা জীবন আজ জঞ্জাল পাই আমর আউ জলদ জল আবশ্যকতা করা ব্যবহার করা যাইছি। তাপরে দেখিবা সারঙ্গ রূপক পৃথক অঙ্গ সাৰংগ ৰূপক পৃথক অংগবিশিষ্ট উপমেয়ে পৃথক অংগ অংগবিশিষ্ট উপমাৰ আোপ কৰক হৈ থাকে দেখোন পৃথক অংগবিশিষ্ট উপমেয় পৃথক অংগবিশিষ্ট উপমানৰ আৰোপ কৰলেংগ ৰূপক হৈ থাকে কবি কবি পিটা কহা লোক তাৰ উপমা কলে তাক ভোগ ৰচিক নে কেতেবাৰহি যোগ্যতা কুমতি গুঁৰ କେବଳ ବହି ମାତ୍ର ଭାଇ ତାର ରସକୋଲର ଏଇଟା ଦିନକୃଷ୍ଣ ଦାସଙ୍କର ଏଠାରେ କବିତାରେ ବନିତାର ଆରୋପ କରାଯାଇ ହୋଇଥିବାରୁ ସେହି ଅନୁସାରେ କବିକୁ ପିତା ସହିତ ସାଙ୍ଗୀକରଣ ଆରୋପଣ କରାଯାଇ ସାଙ୍ଗ ରୂପକ କରାଯାଇଛି ତେଣୁ ଏହା ହେଉଛି ଆପଣଙ୍କର ସାଙ୍ଗ ରୂପକ ନିରଙ୍ଗ ରୂପକ ଯେଉଁଠାରେ ଗୋଟିଏ ଉପମେୟର ଗୋଟିଏ ମାତ୍ର ଉପମାନର ଆରୋପ ଅଥବା ଅଭେଦ କଳ୍ପନା କରାଯାଇଥାଏ ସେଠାରେ ନିରଙ୍ଗ ରୂପକ ହୁଏ যে গোটেই উপমেয়ৰ মোৰ তমেয় কথা যে গোটেই উপমেয়ৰ গোটেই মাত্ৰ উপমানৰ আৰোপ অথবা অভেদ কল্পনা কৰা বদন দি থৈ চুখ কলা অৱনত লাজ কুলতা অংগেকী সহা লাগিগলা কাহ হস্ত পদৰে বদন সৈতে দ্বিধিৰ অভেদ কল্পনা হৈ ଏହା ନିରଙ୍ଗ ରୂପକ ଅଳଙ୍କାର ହୋଇଛି ତେଣୁ ଇଏ ଆପଣଙ୍କର କେବଳ କମ୍ପିଟେଟିଭ୍ ପାଇଁ ଏଇ ଯେଉଁ ଇଏ ନହେଲେ ଏଇଟା ବୋର୍ଡ଼ ଏକ୍ଜାମରେ ଇଏ ପ୍ରକାର ଭେଦ ପ୍ରାୟ ନାହିଁ ତେଣୁ ଏଥିପାଇଁ ଆପଣଙ୍କୁ ବ୍ୟସ୍ତ ହେବାର ନାହିଁ ତାପରେ ଆମେ ଦେଖିବା ଉତ୍ପ୍ରେକ୍ଷା ଅଳଙ୍କାର ପ୍ରକୃତ ପଦାର୍ଥରେ ଅପ୍ରକୃତ ପଦାର୍ଥର ଯଦି ତର୍କଣା କରାଗଲା ତେବେ ତାହା ଉତ୍ପ୍ରେକ୍ଷା ଅଳଙ୍କାର ହେବ କ'ଣ କହିଲେ ପ୍ରକୃତ ପଦାର୍ଥରେ ଯଦି ଅପ୍ରକୃତ ବସ୍ତୁର ତର୍କଣା କରାଯିବ ତେବେ ସେଠି ଉତ୍ପେକ୍ଷା ଅଳଙ୍କାର ହେବ ଯଥା ଚୁମ୍ବି ଚରଣକୁ ଚିକୁର ରାଜି ଦୋଳେ ଚରମେ ମଦନକେତନ ଉଡ଼ୋଇ କିବା ଶୋଭା ଆଶ୍ରମେ ଚନ୍ଦ୍ରଭାଗା ରାଧାନାଥ ରାୟ ଏଠାରେ ଉପମେୟ ଚନ୍ଦ୍ରଭାଗାର କେଶଗୁଚ୍ଛ ଚିକୁ ରାଜିକୁ ଉପମା ଉପମାନ ମଦନକେତନ ସହିତ ତର୍କଣା କରାଯାଇଛି ତେଣୁ ଏହା ବାଚକ ଶବ୍ଦ କିବା ମଧ୍ୟ ବ୍ୟବହାର ହୋଇଛି ମଦନ କେତନ ଉଡ଼ାଇ କିବା ଶୋଭା ଆଶ୍ରମେ ଅର୍ଥାତ୍ ଏଠାରେ ଉପମେୟ ଚନ୍ଦ୍ରଭାଗାର କେଶଗୁଚ୍ଛକୁ ଚିକୁରାଜିକୁ ଉପମାନ ମଦନକେତନ ସହିତ ଏଇ ତର୍କଣା କରାଯାଇଥିବାରୁ ଏହା ହେଉଛି ଏକ ବାଚକ ଶବ୍ଦ ହେଲା ଉପମା ବାଚକ ଶବ୍ଦ ହେଉଛି କିବା ତେଣୁ ଏହା ହେଉଛି ତ ଆପଣଙ୍କର କ'ଣ ଉତ୍ପ୍ରେକ୍ଷା ଅଳଙ୍କାର ବ୍ୟତିରକ ଅଳଙ୍କାର ତାପରେ ବୁଝିବା ଯେଉଁଠାରେ ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହୋଇଥାଏ ସେଠାରେ ବ୍ୟତିରକ ଅଳଙ୍କାର ହୁଏ କ'ଣ ହେଲା ଯେଉଁଠାରେ ମନେ ରଖିବାକୁ ପଡ଼ିବ ଯେଉଁଠାରେ ଉପମାନଠାରୁ ଉପମେୟର ଆଧିକ୍ୟ କଥିତ ହୋଇଥାଏ ସେଠାରେ ବ୍ୟତିରକ ଅଳଙ୍କାର ହୋଇଥାଏ ନୀଳି ମାରେ ବାମା ଚାରୁକେଶ ପାଶ ନୀଳମାରେ ବାମ ଚାରୁକେଶ ପାଶ ତୁନୀଳ ବିଚିକି କଲା ଉପହାସ ଏହା ଚିଲିକା କାବ୍ୟର ରାଧାନା ଥାଏ ଉପରୋକ୍ତ ପଦରେ ଉପମେୟ ଚାରୁକେଶ ପାଶ ଅର୍ଥାତ୍ ପଦ୍ମାବତୀଙ୍କ ଉପମାନ চিলিকাৰ নীলবি অধিক মহ প্ৰদান কৰিতিৰক অলংকাৰ হৈ আমি জানিলে উপমান ঠাৰ উপমেয় আধিক কথিত কথিত হ'লে ব্যতিৰেক অলংকাৰ হু বুজি তুমি উপৰোক্ত পদৰে উপমেয়াৰুকেশ পাছ উপমান চিলিকাৰ নীলবি অধিক মহ প্ৰদান পাওঁ তুমি এতিয়া ব্যতিৰেক অলংকাৰ তুমি বন্ধুগ এইটি আমি ଶବ୍ଦ ଅଳଙ୍କାର ଅର୍ଥାଳଙ୍କାରକୁ ଗୋଟିଏ ପରେ ଗୋଟିଏ ଆଲୋଚନା କଲେ ଏବଂ ଏହା ଆପଣମାନଙ୍କର କାମରେ ଆସିବ ବୋଲି ମୋର ଆଶା ଓ ବିଶ୍ୱାସ ତେଣୁ ଆପଣମାନେ ଏହାକୁ ଟିକିଏ ଭଲ ଭାବରେ ନଜର ପକାନ୍ତୁ ଯାହାଦ୍ୱାରା ଆପଣଙ୍କର ଏହା ଯେତେକ କମ୍ପିଟେଟିଭ୍ ଏକ୍ଜାମ ଆସିବ ସେଥିରେ ଆପଣ ସଫଳ ହେବେ ସନ୍ଦେହ ନାହିଁ ତେଣୁ ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଯଦି ଆପଣ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାପୂର୍ବକ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ତାହାପରେ ନୂତନ ଭିଡ଼ିଓର ସନ୍ଧାନର ଆପଣଙ୍କୁ ମିଳିଯିବ ତେଣୁ ଏତିକି କହି ମୁଁ ଆଜି ମୋର ଏହି ଭିଡ଼ିଓଟିକୁ ଏହି ଅବସରରେ ଶେଷ କରୁଛି ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଜୟ ଜଗନ୍ନାଥ